ପଞ୍ଚାୟତ ରେ ଭାରତୀୟ ଜନତା ପାର୍ଟି ସଗର୍ବତା ବିଜୟର ବାନା ଉଡାଇବ। ଅତି ଆଦରଣୀୟ ଯୁବ ନେତୃତ୍ୱ ଫଣ୍ଟୁ ଭାଇ ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ଅବସ୍ଥାର ଛବି ପରିବର୍ତ୍ତନ କରିବା ପାଇଁ ଯିଏ ନିଜ ଦାୟିତ୍ୱକୁ ନେଇଛନ୍ତି ଛବି ଭାଇ ମହୋଦୟ ଲୋକଙ୍କର ସ୍ୱର ଯିଏ ପୂର୍ବରୁ ତାଙ୍କ ବକ୍ତବ୍ୟରେ କହିଥିଲେ କଣ ମୁଁ କାହାର ବଡ଼ ଭାଇ ହେଇପାରେ ମୁଁ କାହାର ସାନ ଭାଇ ହେଇପାରେ ସେ ମାଗିଥିଲେ ଆପଣମାନଙ୍କ ଠାରୁ ଆଶୀର୍ବାଦ ସେ ଆଶୀର୍ବାଦ ହିଁ ତାଙ୍କୁ ସେତିକି ଶକ୍ତି ପ୍ରଦାନ କରିବ ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯେଉଁ ଐତିହାସିକ ବିଜୟ ହେବାକୁ ଯାଉଛି ସେଥିରେ ଆପଣମାନେ ନିଶ୍ଚୟ ସହଯୋଗ କରିବେ ଏଥିରେ କୌଣସି ସନ୍ଦେହ ନାହିଁ। ଗୋଟିଏ ଦିନ ସରକାର ଆସିବାର ଗୋଟିଏ ଦିନ ଭିତରେ ବିଜେପି ସରକାର ଅର୍ଡିନାନ୍ସ ଆଣିବ 40 ଲକ୍ଷ ଚିଟ୍ଫଣ୍ଡ ଯେଉଁମାନେ ହରେଇଛନ୍ତି ଟଙ୍କା ତାଙ୍କୁ ଚିଟ୍ଫଣ୍ଡର ଟଙ୍କା ଫେରସ୍ତ ଦେବ ଯେଉଁମାନେ ଆଜି ସବୁ ସ୍କୁଲରେ ଶିକ୍ଷକ ଦେବ ସବୁ କଲେଜରେ ଅଧ୍ୟାପକ ଦେବ ଆଜି ନା ଅଧ୍ୟାପକ 10% ଅଛନ୍ତି ନା କୋଉଠି ସ୍ଥାୟୀ ଅଧ୍ୟକ୍ଷ ସ୍ଥାୟୀ ପ୍ରିନ୍ସିପାଲ ସ୍ଥାୟୀ ହେଡମାଷ୍ଟର ଅଛନ୍ତି ଏ କାର୍ଯ୍ୟ କରିବ ସବୁ ମେଡିକାଲରେ ମେଡିକାଲ ଷ୍ଟାଫ ଡକ୍ଟର ଆମେ ଦେବୁ ସବୁ ଜିଲ୍ଲାରେ ମେଡିକାଲ କଲେଜ ଆମେ କରିବୁ କାରଣ ମୋଦିଜୀ ଚାହୁଁଛନ୍ତି ସବୁ ଜିଲ୍ଲାରେ ସବୁ ପ୍ରମୁଖ ସ୍ଥାନରେ ମେଡିକାଲ କଲେଜ ହଉ। ଭାରତ ମାତା କି ବନ୍ଦେ ବନ୍ଦେ ବିଜେପି ଜିନ୍ଦାବାଦ ବିଜେପି ଜିନ୍ଦାବାଦ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ ସମସ୍ତଙ୍କୁ ଧନ୍ୟବାଦ। ବୃଷକେତୁ ସାମଲ ସୁରଜ ଭାଇ ବୃଷକେତୁ ସାମଲ ପ୍ରମୋଦ ସାହାଣୀ ପ୍ରମୋଦ ଭାଇ ପ୍ରମୋଦ ଭାଇ କୋଉଠି ଅଛନ୍ତି କାଳନ୍ଦୀ ସାର କାଳନ୍ଦୀ ପ୍ରଧାନ କାଳିନ୍ଦୀ ପ୍ରଧାନ ପୂର୍ବତନ ପ୍ରଧାନ ଶିକ୍ଷକ ଆମର ବାଲେଶ୍ୱର ସହକର୍ମୀ ଏଠି ଯୋଗ ଦେଲେ ଆମ ସହିତ ଏବଂ ଅନ୍ୟାନ୍ୟ ଅଞ୍ଚଳର ପାଖାପାଖି 1000ରୁ ଉର୍ଦ୍ଧ ଲୋକ ଆମ ସହିତ ସାମିଲ ହୋଇଛନ୍ତି ଏବଂ ସେଟା ଦଳ ତରଫରୁ ତାକୁ ମୁଁ ସ୍ୱାଗତ କରୁଛି ଅଭିନନ୍ଦନ ଜଣାଉଛି ଏବଂ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ ନିଆଳି ବିଧାନସଭାରେ ଆମ ଦଳ ସଶକ୍ତ ଦଳ ଭାବରେ ନିଶ୍ଚିତ ଭାବରେ ଲୋକ ଏକାକାର ହୋଇଛନ୍ତି ଡବଲ ଇଞ୍ଜିନ ସରକାର ଚାହୁଁଛନ୍ତି ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମସ୍ତେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଗୋଟେ ପରିବର୍ତ୍ତନ ଓଡ଼ିଶାରେ ଶାସନର ପରିବର୍ତ୍ତନ ସାରା ଓଡ଼ିଶାର ଲୋକ ମୟୂରଭଞ୍ଜଠୁ ଆରମ୍ଭ କରି କୋରାପୁଟ ଗଞ୍ଜାମ ପର୍ଯ୍ୟନ୍ତ ସବୁ ଲୋକ ପରିବର୍ତ୍ତନର ରାହ ଦେଖୁଛନ୍ତି ସେଥିରେ ନିଆଳି ମଧ୍ୟ ସେ ଦୃଷ୍ଟିରୁ ବହୁତ ଆଗରେ ଅଛି। ବିଜେପି ସରକାର ବିଜେଡି ସରକାର ଯିବ ବିଜେପି ସରକାର ଆସିବ ଆଉ 3-4 ମାସର ବ୍ୟବଧାନ 4-5 ମାସର ବ୍ୟବଧାନ ଅଛି ଯେଉଁଦିନ ଆସିବ ଗରିବ ଲୋକ 40 ଲକ୍ଷ ଯେଉଁମାନେ ଚିଟ୍ଫଣ୍ଡର ଯେଉଁମାନେ ଟଙ୍କା ଆଜି ପର୍ଯ୍ୟନ୍ତ ଫେରସ୍ତ ପାଉନାହାନ୍ତି ସରକାର ତାଙ୍କୁ ପ୍ରତାରିତ କରିଛି ସରକାରକୁ ଆହ୍ୱାନ କରିବି 2-3 ମାସ ଭିତରେ ଦେଇଦିଅନ୍ତୁ ଯଦି ବିଜେପି ସରକାର ଯେଉଁଦିନ ଆସିବ ସେଦିନ ଅର୍ଡିନାନ୍ସ କରିବ ସେ ମାସେ ଭିତରେ ସମସ୍ତ 40 ଲକ୍ଷ ଲୋକଙ୍କୁ ଟଙ୍କା ଚିଟ୍ଫଣ୍ଡରେ ଫେରସ୍ତ ଦେବ ଏବଂ ଯେଉଁମାନେ 1.5 କୋଟି ଲୋକ ଦାଦନ ଖଟିବାକୁ ଯାଉଛନ୍ତି ତାଙ୍କ କର୍ମସଂସ୍ଥାନ ଓଡ଼ିଶାରେ ଆମେ ଦେବୁ କୃଷକମାନଙ୍କ ରୋଜଗାରକୁ ଦ୍ୱିଗୁଣା କରିବୁ ଯେଉଁ ଧାନ ଅଭାବ ବିକ୍ରିଠାରୁ ଜଳସେଚନ ପର୍ଯ୍ୟନ୍ତ ଯେଉଁ ଅବ୍ୟବସ୍ଥା ଓଡ଼ିଶାରେ ଅଛି ଆମେ 18% ସ୍ୱତନ୍ତ୍ର ଜଳସେଚନ ଅଛନ୍ତି ସେ ଜଳସେଚନ 90% ଜଳସେଚନରେ ପରିଣତ ହେବ କୃଷିଭିତ୍ତିକ ଶିଳ୍ପ ହେବ ଏବଂ କୋଲ୍ଡ ଷ୍ଟୋରେଜ୍ ହେବ ଭାଲ୍ୟୁ ଏଡିସନ ପାଇଁ ଖଣିଜ ଶାଗ ମାଛ ରେଟ୍ରେ ବିକ୍ରି ନ ହୋଇ ଏଠି ଇଣ୍ଡଷ୍ଟ୍ରିରେ ଭାଲ୍ୟୁ ଏଡିସନ ହେବ ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିବ ଓଡ଼ିଶା ଧନୀ ଓଡ଼ିଶାର ଲୋକ ବି ଧନୀ ଏ କଥା ଲୋକ ଜାଣିବେ ଏବଂ ଏ ଅଞ୍ଚଳର ଅପାର ଯେଉଁ ପ୍ରାକୃତିକ ସମ୍ପଦ ଅଛି ତାକୁ ବିନିଯୋଗ କରିକି ଆମେ ପର୍ଯ୍ୟଟନ ଶିଳ୍ପ ସାରା ବିଶ୍ୱର ପର୍ଯ୍ୟଟନ ଶିଳ୍ପରେ ଓଡ଼ିଶାକୁ ପରିଗଣିତ କରିବୁ ଏଭଳି ବାର୍ତ୍ତା ଆଜି ଓଡ଼ିଶାର ଲୋକମାନେ ଜାଣିଛନ୍ତି ଯେ ବିଜେପି ଆସିଲେ ବିକାଶ ହେବ ଏବଂ ବିଜେପି ଆସିଲେ ପରିବର୍ତ୍ତନ ହେବ। 2024 ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି ଏଠି ପଦ୍ମଫୁଲ ଚିହ୍ନ ଜିତିବ
କ୍ୟାଣ୍ଡିଡେଟ୍ ତ ଛବି ଭାଇ 36,000 ଭୋଟ୍ ପାଇଛନ୍ତି ଏବଂ ବହୁତ ଜବରଦସ୍ତ ଲଢ଼େଇ ହେଇଛି, ତେଣୁ ନିଶ୍ଚିତ କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ତାଙ୍କୁ ହିଁ ମନୋନୀତ କରିବ, କାରଣ ଯେହେତୁ ସିଏ ନିଷ୍ଠାପର ଭାବରେ ସକ୍ରିୟ ଭାବରେ କାମ କରୁଛନ୍ତି। ପ୍ରଭାବ କ'ଣ ପଡିବ ନୁହେଁ, ନିଆଳିବାସୀ ବିଜେପି ଦ୍ୱାରା ପ୍ରଭାବିତ ହେଇଛନ୍ତି ବୋଲି ଆଜି ମିଶ୍ରଣ ପର୍ବ ଲୋକ ଆଜି ବୁଝିଲେଣି ନରେନ୍ଦ୍ର ମୋଦିଙ୍କର ପଇସାଟାକୁ ମଝିରେ ବାଟ ମାରଣା କିଏ କରୁଛି। ଲୋକ ଚାହୁଁଛନ୍ତି ନରେନ୍ଦ୍ର ମୋଦିଙ୍କ ପାଇଁ, ସାଧାରଣ ଲୋକ ଚାହୁଁଛନ୍ତି, ସାଧାରଣ ଲୋକ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଗୋଟିଏ ଦଳ, ଗୋଟେ ସାଧାରଣ ଲୋକ ହିଁ ମୁଖ୍ୟମନ୍ତ୍ରୀ ବି ହେଇପାରୁଛି ନିକଟ ଅତୀତରେ ଯୋଉ ନିର୍ବାଚନ ଗୁଡ଼ିକ ଦେଖିଲେ। ତେଣୁ ଏଠି ଲୋକ ଭାରତୀୟ ଜନତା ପାର୍ଟି ନାଁ ଶୁଣିଲା ମାତ୍ରେ ତାଙ୍କୁ ଆପଣାର ଆପଣାର ଲାଗୁଛି, ତାଙ୍କୁ ନିଜର ନିଜର ଲାଗୁଛି। ଏବଂ ନରେନ୍ଦ୍ର ମୋଦି ଯେଉଁ ଲୋକ ଅଛନ୍ତି, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ସୁରକ୍ଷା ବୀମା ଯୋଜନା, ଜୀବନ ବୀମା ଯୋଜନା, ଯେତେ ଯୋଜନା କହିବେ, ଏସବୁ ସାଧାରଣ ଲୋକଙ୍କୁ ତଳସ୍ତରରୁ ଆଣିକି ଉପର ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଲୋକଙ୍କର ସେ ବ୍ୟବସ୍ଥା ପ୍ରତି ଆସ୍ଥା ଆସୁଛି, ସେଥିପାଇଁ ନିଆଳିରେ ପରିବର୍ତ୍ତନ। ଏବଂ ଦୀର୍ଘ ଦିନ ଧରି ନିଆଳିରେ ଯେଉଁ ବିକାଶର ପଦଚିହ୍ନ ପଡ଼ିନାହିଁ, ଏଠି ଉର୍ବର ମାଟି ଲୋକଙ୍କର ସମ୍ପନ୍ନତା ରହିଛି, କିନ୍ତୁ ଠିକ୍ ଦିଶା ନିର୍ଦ୍ଦେଶ ନ ହେବା କାରଣରୁ ଲୋକଙ୍କର ଯେଉଁ ପ୍ରକାର ବିକାଶ ହେବା କଥା ସେତିକି ହୋଇପାରିନାହିଁ। ଏଥର ନିଆଳିବାସୀ ସଂକଳ୍ପ ନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରିବେ ଏବଂ କେନ୍ଦ୍ରରେ ଥିବା ମୋଦିଙ୍କ ଯୋଜନା ଏଠି ପହଞ୍ଚାଇବା ପାଇଁ ନିଆଳିର ଜଣେ ସେବକକୁ ନିଯୁକ୍ତି ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।